ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପୂଜା ହେଉଛୁ। ପୂଜା ଆମର ତୁଳସୀ, 108 ତୁଳସୀ ନାରାୟଣଙ୍କୁ ଚଢ଼ା ହେବ। ମନ୍ଦିରରୁ ଆସିବେ ଠାକୁର। ଦେଖନ୍ତୁ କେରକ ସେଟା ଦେଖେଇବା। ମୁଁ ଏଠି ରଙ୍ଗୋଲି କାଟିକି ନନାକୁ ଟିକେ ସାହାଯ୍ୟ କରୁଛୁ। ନନା କେରକ ସାଜସଜ୍ଜା କରୁଛନ୍ତି। କେମିତି ଆମର ସାଜସଜ୍ଜା ହେଇଛି, ଆମକୁ ନିହାତି ଜଣେଇବେ। ଦେଖନ୍ତୁ, ନର କାହ୍ନା ମିଶିକି ସାଜସଜ୍ଜା କରିଛନ୍ତି। ତାଙ୍କୁ ତ ପୁରା ବଡ଼ ଧନ୍ୟବାଦ ଦେବା କଥା। ଆମକୁ ଏତେ ହେଲ୍ପ କରିଛନ୍ତି ସିଏ। ମିନୁ ଭାଉଜ ଟିକେ ଆମକୁ କାମରେ ହେଲ୍ପ କରୁଛନ୍ତି, ସବୁ ମସଲା ବାଟି ଦେଉଛନ୍ତି। ଇଏ ଖାଲି ଦେଖନ୍ତୁ, ନିଜେ ତ କିଛି କରିବାର ନାହିଁ ଆଉ ସିଏ କରିଛନ୍ତି। ଟିକେ ଖୋସଣି ମାରିଦେନା ହେଇଗଲା, ସିଏ କରିଛନ୍ତି ବୋଲି। ଆଉ ମିନୁ ଭାଉଜ ତାଙ୍କର ଏଠି ରଙ୍ଗୋଲି କରୁଛନ୍ତି। ମାନେ କଳସ ଆସିଲା ପରେ ଏଠୁ ବସିବ। ସମସ୍ତେ ଆସିଲେ କଳସ ପୋଖରୀରୁ ପୂଜା ହେଇକି ବସିବା ପାଇଁ। ଦେଖନ୍ତୁ, ପୂଜା ହେଉଛୁ। ନନା ଏଠି ପୂଜା କରୁଛନ୍ତି। କେରକ ବହୁତ କଳସ ପୂଜା ହେଇଗଲା। ପୂଜା ହେଇଗଲା ପରେ ଆସିଲେ। ଆସିଲା ପରେ କେରକ ଘରକୁ ପହଞ୍ଚିଲା ପରେ ତାଙ୍କୁ କେରକ ବନ୍ଦାପନା କରିକି ଘରକୁ ନେବା। ଆପଣମାନେ ଦେଖନ୍ତୁ, ବନ୍ଦାପନା ମୁଁ କରୁଛୁ। ବନ୍ଦାପନା କରିକି ତାଙ୍କୁ ଘରକୁ ପାଛୋଟି ନେବା। ଏଠି ବଡ଼ବାପା ଆଉ ଛୋଟ ଦାଦା ଦେଖନ୍ତୁ, କେରକ ସବୁ କୀର୍ତ୍ତନରେ ପୁରା ମଜି ହେଇଛନ୍ତି। ରୋଷେଇ ବି ଏପଟେ ଚାଲିଛି। ସମସ୍ତେ ମାନେ କ'ଣ କ'ଣ ଖାଦ୍ୟ ହେଇଛି, ଆଜି ତୁମକୁ ସମସ୍ତଙ୍କୁ ଜଣା ହେବ, ଯଦି ଦେଖା ହେବ। ଆସିଲା ପରେ ଏଠି ନନା କେରକ ପ୍ରସ୍ତୁତି କରୁଛନ୍ତି। ମାନେ ମନ୍ଦିରରୁ ଠାକୁରଙ୍କୁ ଅଣାଯିବ। ମନ୍ଦିରରୁ ଠାକୁରଙ୍କୁ ଅଣାଗଲା। ଏଠି ବାପା ତାଙ୍କର ଛେରା ପହଁରା ଯେଉଁ କରନ୍ତି, କରିକି ଆଣିବେ। ଏଠି ତାଙ୍କ ପାଣି ଦେଲା ପରେ ଯାଇକି ଆସିବେ। ନନା ସେଠି ଠାକୁରଙ୍କୁ ଧରିଛନ୍ତି। ଆମେ ସମସ୍ତେ ଯାଇଥିଲେ ମନ୍ଦିର ତାଙ୍କ ଠାକୁରଙ୍କୁ ନେଇକି ଆସିବା ପାଇଁ। ଦେଖନ୍ତୁ, ଠାକୁରଙ୍କୁ ଧରିଛନ୍ତି ନନା। ତାଙ୍କୁ ଫେରେ ବନ୍ଦାପନା କରାହେବ। ମା ବନ୍ଦାପନା କରିବେ। କରିସାରିଲା ପରେ ଯାଇକି ଘରକୁ ଅଣାହେବ। ଆଣିଲା ପରେ ଠାକୁରଙ୍କୁ 108 ତୁଳସୀ ଚଢ଼ା ହେବ। ଏବେ ଦେଖନ୍ତୁ, କେରକ ସବୁ ପୂଜା ହେବ। ଆମେ ସମସ୍ତେ, ଆମ ଘର ପରିବାର ସମସ୍ତେ ସଂକଳ୍ପ କଲେ। କଲା ସରିଗଲା ପରେ, ପୂଜା ପରେ ହୋମ ଦେଖନ୍ତୁ ହେଉଛି। ହୋମ ପରେ ଏବେ ଭୋଗ ବି ଲଗା ହେବ। କ'ଣ କ'ଣ ଭୋଗ ଲାଗେ ଏଠି ଦେଖନ୍ତୁ: ଚୁଡ଼ା ଭଜା, ଉଖୁଡ଼ା, ଗଜା ବୁଟ ମୁଗ, ବହୁତ ରକମ ଫଳ, ପୁରୀ, କ୍ଷୀରି, ଡାଲମା, ସବୁ ଏରକ ସବୁ ଫଳ ଭୋଗ ବି ଲାଗୁଛି। ଆଉ ସମସ୍ତେ ଏଠି ମିଶିକି କରୁଛନ୍ତି। ଯେତେବେଳେ ପୂଜା ସରିବ, ଫେରେ ଠାକୁରଙ୍କୁ ଯେମିତି ଆଣିଥିଲେ ସେମିତି ନେବା। ସେ ନେଇକି ସମସ୍ତେ ମିଶିକି ଦେଖନ୍ତୁ, କେରକ ନାଚି ନାଚି ଠାକୁରଙ୍କୁ ଏତେ ଖୁସିରେ ନେଉଛନ୍ତି। ଆମ ପୂଜା କେମିତି ଲାଗିଲା, ସମସ୍ତଙ୍କୁ ନିହାତି ଜଣେଇବେ। ଟିକେ ଲେଟ୍ ହେଇଗଲା ପୂଜା ଭିଡ଼ିଓ ଛାଡ଼ିବା ପାଇଁ, ଆଉ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ।